पक्षी बिकी ना हुए रखीछु तुम्हारी तने करे को संकीरारी सरदा शंकर रसिक नागर रे ନାଇଁ ମ ଦେଲେ ଯିବେ ନବ ନାଇଁ ତା ବାପା ସେ ସ୍କୁଲ ଯାଉଛନ୍ତି ଲୋ ତାକୁ କେମିତି ପଚାରୁଛି ନବ ଦେ ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି ତମେ ତ ଜମା ନଉନ ଝାଡା ହେଇଯିବ ଦେଖିବ ନବ ନବ କଣ ଧରି ପାଇଲୁ ଝିଅ ଭଲ ମଉସା କାହାକୁ ଦେଇନି କାହିଁକି ଠେଲି ପେଲିକି ଦଉଛି ନୂଆ ଦଉଛି ତ ହଁ ହଁ ନୂଆ ନୂଆ ଟିକେ ଦଉଛି ଆରେ ଭଲରେ ଦଉନୁ ଭଲରେ ଧର ମଉସା ଆଉ କଣ ହାତରେ ଆଣିକି ଧରେଇ ଦଉଛି କି ଘର ବୋଲେ କି ଘର ମୁଇଁ ଅଟେ ଗୁରୁ ଘର ଲା ମଉସା ମୁଇଁ ଅଟେ ଗୁରୁ ଘର ଗୁରୁ ଘର ମୁଣ୍ଡା ମିଶ୍ର ଦାସ ହେଲନି ଆମ ସାଙ୍କିଆ ଗୁରୁ ଆମ ଟାଇଟେଲ ଗୁରୁ ଏ ଝିଅ ଏଟାର କଣ ଚେଳା ମୁଣ୍ଡ ହେଲେ ଡବଲ ସତେ ଏବେ ସବୁ ଡବଲ ଉପରେ ଖେଳ ହେଲାଣି ବା ସବୁ ଡବଲ କେଶର ଅଣ୍ଟା ବି ବାହାରିଲାଣି ଆର କେମିତି ଗୁଣ ଶୁଣିବା ହାତ ଘଷି ଦବ ଗୋଡ ଘଷି ଦବ ଟଙ୍କି ମୋଡି ଦବ ମଲେ ହଜିଲେ ମାଲ ଭାଇ ଏମିତି କହୁଛୁ କିଲୋ ମଲା ମୁଁ ଆଉ ଗୋଟେ ଅଶୁଭ ଚଢେଇ ନେଇକି ଘରେ ରଖିବି ଏ ମଉସା ଏଟା କଳା ଛୁଆଟା ବା ମେଚଟି ପାଇଲେ ଡାକିବ ସବୁ ହଁ ଟିକେ ବଡ ହବ ତମକୁ ଚିହ୍ନିବ ଘର ଲୋକକୁ ଚିହ୍ନିବ ତମ ସ୍ତ୍ରୀ କି ଚିହ୍ନିବ ତମ ପୁଅକୁ ଗେଲ ବି କରିବ କିନ୍ତୁ ରେଟ ଗୋଟାକ 20 ଯୋଡା 30 ଛୋଟ ବଡ ସବୁ ଦୂରେ ଖାଉ ନାହିଁ ମୁଲେ ମେଲା निया बाबू है निया बाबू
ଜାଣିନି ପଳେଇ ଆଇଲି ତର ହେଇଯିବି କେତେ ଭଦ୍ର ଲୋକ ଧରିକି ପଳେଇ ଆସିବି କୋଉଠି ରଖିଛ କୋଉଠି ରଖିଛ ଏଇ ଆର ଧୋତିଟା ପିନ୍ଧିଥିଲି ତା ପକେଟରେ ରହିଯାଇଛି ଧୋତି ପିନ୍ଧିଥିଲା ତମେ ପୁରା କହୁଥିଲ ମାଉସୀ ବ୍ଲାଉଜରେ ଛାଡି ଦେଇଥିଲି ବୋଲି ପଇସା ମୁଁ ଠିକା ରଖିବି ଆଜି କହୁନ ନା କଣ ଆଗରୁ ତ କହୁଥିଲେ ପଇସା ତ ମୋର ବୁଡେ ରଖୁଛ କି ଆମେ ଆମର ଠିକ ଜାଗାରେ ରଖୁଛୁ ଏଇଠି ଝାଳରେ ନୁତୁରା ହେଇଯିବ ବେଶୀ ଭଲ ଚାଲିବ ଟାଣ ହବ ଟାଣ ଧରିକି ପଳେଇ ଶୁଣ ମ ଆମେ ତ ଛୋଟିଆ କାମଟେ କରିଦିଅନ୍ତୁ ନା ତମକୁ ଚଢେଇ ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେଇ ଦିଅନ୍ତୁ ମତେ ତ କେତେ ଫ୍ରି ଦଉଛନ୍ତି ଏଇଠି ମୁଁ ଦେଇ ଦିଅନ୍ତି ଏଥିରେ କି କାମ କହ ଚଢେଇ ଆସିବାର ଦେଖିଥିଲ ଏ ଜଣେ ଚଢେଆ ଏପଟେ ପୁରା ଲାଇନ ଲାଗିଛନ୍ତି ଚଢେଆ ଲାଇନ ଆମେ କଣ ମିଳିବ ଯେ ସେ ମୋ କାନ୍ତ ତମ ଚଢେଆ ବୋଲି ଜାଣିବି କିନ୍ତୁ ତାର କିଛି ରୂପ ଲକ୍ଷଣ କହିଲେ ଗୋଟେ ଜାଣିବି ନା ଆଉ ରୂପ ଲକ୍ଷଣ ବୋଲେ କଣ ପିନ୍ଧିଛି କଣ ଧରିଛି କେତେ ବୟସ ହବ କେତେ ଏଜ ହବ ଝିଅ କିଛି ଜାଣିଛୁ କିଲ ମନେ ଅଛି ଦେଖେ ତା ସ୍ତ୍ରୀ ମୋର ତ ମନେ ନା ଦେଖୁଛ ମଉସା ସ୍ତ୍ରୀ ତୁ କଣ ଭାରିଜା ନାଇଁ ୱାଇଫ କହୁନୁ ମିସେସ୍ ନାଇଁ ଜଙ୍ଗି ପିନ୍ଧିଛନ୍ତି ମୋ ପ୍ରାଣପତି ଯତନରେ ବଡ଼ ମଞ୍ଜି ଠାରୁ ପଡ଼ିନ ତରା ଜଙ୍ଗର ଜଳ ଜଳ କଣା ହେ ଜଳ ଜଳ କଣା ଏହି ପାଣିର ପାଟିଟା ଠିକଣା ଝିଅ ଭଲ ମଉସା ଦି ଜଣ ଯାକ ବାଡେଇ ହଉଛୁ ଆଉ ଆହୁରି ଅଛି ଆହୁରି ଛଡି ପିଲାଟି ସେ ଭାରି ସୁନ୍ଦର ଛାଇ ମାରେ ତାକୁ ଛଡି ପଡନ୍ତି ମୁଣ୍ଡରୁ ଗୁଳି ନୟନୁ ହୋଇ ଝାଡାରେ ବୁଲାଇ ହେ ଝାଡାରେ ବୁଲାଇ ଗାଡ଼ି ହୋଇ ନାନିଥି ମରୁ ଖାଇ ଆହୁରି ଅଛି ସେ ଥଟ୍ଟା କରୁଛି ଦେଖୁନ ତୁ କହିବୁ କହିଲୁ ନୀତି କଥା କହେ ସେଣୁ ଅପାର ନାରୀ ହୋଇ କେଉଁ ତାରା ଖଣ୍ଡେ ଧରି ଛାତି ଅତର ତାକୁ କାଚା ଲମ୍ବା ଗୋଟା ନାକ ଲମ୍ବା ଗୋଟା ନାକ ବଡ଼ ବଡ଼ ହୋଇଥାରେ ମାଙ୍କ ତାଙ୍କ ବଢିଆ ପିଲାଟା ମୁଁ ରାସ୍ତା ଦେଖେଇଦେବି ଲୋକ ଦିଟା ତମ ସାଙ୍ଗରେ ପଠେଇଦେବି ନେଇକି ଯିବ ମା ଏମିତି କଣ କହୁଛ ମା ଆଉ କଣ ମୋ ଜଙ୍ଗଲ ଜାଗା ମୁଁ ଯିବିନି ଚଢେଇ ନାଁ ଶୁଣିବ ତମେ ଆମ ନାଁ ଶୁଣିବ ତମେ ବଜାର ବୁଲିବ ତମେ ପକ୍ଷୀ କୁଆଡେ ଧରିଗଲୁ ଶୁଣିବ ତମେ ଏବେର ସିଷ୍ଟମ ତମେ ବୋଧେ ଆଉ ଜାଣିନ କଣ ଜାଣିନୁ ମ କାଳିଆ ପଇସା ପାଇଲ ତମେ ଚାଉଳ ପାଇଲ ତମେ ବାଦାମ ଗହମ ପାଇଲ ତମେ ଭୋଟ ଦେଲୁ ଆମେ ତମେ ବୋଧେ ପାଇନ ଆଉ କିଛି ଅଟା ପାଇଁ ଧାଇଁଥିଲ କେମିତି ବ୍ୟାଗରେ ଧରିକି ମ
ପାଇନ ତ ଖଟା ପିତା ଲାଗୁଛି। ଖାଇଥିଲେ କି ତୁ ବ୍ୟାଗଟା ପାଇଛ ମୁଁ ଯିବି। କି ବଚନ କହିବି କାହାକୁ ଟିକିଏ ଦୟା ନ କଲେ ନାଥ ବନ ସେ ଚଳି ଗଲେ ପ୍ରାଣ ପର ମୋର ଚଳିଲି ଚିନ୍ତାରେ କଦରରେ ପୁଅ ବେ ତପ କର ବାଧ୍ୟ କରୁଛୁ ବାଧ୍ୟରେ ଯିବି ଆଉ କଣ। ନା ଜଙ୍ଗଲ ଜାଗା ପାଟି କରିବନି ଗୋଟିଏ ଗୋଟିଏ ଆସିବ। ତମ ଘରେ କହିଦବୁ। ବାରିକା ବାଗୁଚା କହିବା ଆଇଲ ଲଙ୍କା ବେଳକୁ ଚୁପେଇ ଦେବେ ଏକାଥରକେ ପିଠ ଲୁଣ ଦରକାର ନାହିଁ ଅଲଣା ବି ଚଳିବ। ସିଏ ତ ସବୁବେଳେ ଖାଏ ଏମିତି ଆଉ। ଆରେ ପୁଅ ହଉ ମଉସୁ ଚଲ ପାଟି ଜମା କରିବୁନି ନାଇଁ, ମୁଁ- ଭାରି ଭୟ ଜଙ୍ଗଲରେ। ହଉ ଚଲ आहे आहे बन पाहाड़ तरुलता झरणा देखिथिले मोर स्वामी को कही व्याघ्र भालू सिंह हरिणा चंडा गयरा दूता देखिथिले मोर स्वामी को निया हंस सारी सुख डाहुका पेटे अचवनाते धरुची तुमरा करपु कार्य करावते आहे प्रभु हर गौरी घेनावर प्राणाती जेते जुए तिले बेटाई जिया कांतको पाइले करिबु आम्बे तुम्भ कामना पुराण करन्तु प्रभु रे आम्भ मन ଆଚ୍ଛା ପାଟି କରିବନି କହୁଛୁ ଜଙ୍ଗଲ ସାରା କାନ୍ଦ। ଆଚ୍ଛା
ଆଚ୍ଛା କିଛି ହବନି ମାସ ଆଉ କେତେ ଏ ଝିଅ ତାର ହାପୁଡ ଏକା ଅଛି ନାଇଁଲୋ ମୁଁ ଏମିତି ଆଉ ଏମିତି କଣ ହେଲା କଣ କଣ ଡରିଗଲା ବୋଧେ ଆଉ କଣ ହେଇଥିଲା କେଡେ ପଡୁଛି ଖେଳଟି ଏଇଟାକୁ ଡରୁଛୁ ଏଇଟା ଟପ ଟପିଆ ଡାଲ ସେଇଟା କଣ ଚପେଇ ନୁଳି ଏଇଟା ବି ବେତେ ନାଚି ଏଇଟାକୁ ଡରୁଛି ଆସିଲା ମୋ ପଛରେ ଆସ ଦେଖିଲେ ଗୋଟେ ନଳ ଦେଖା ଯାଉଛି କୋଉଠିଥିଲା ଏ ବଟ ଗଛ ମୂଳକୁ ନା ଶୁଣିକିଲ ହଁ ତତେ ଖାଣାଣି କି ଆଉ ତୋ ଦେଖିକି ଆସିବେ କାନଳ ଆମରୁଟି ମନର ଆଉ ସିଏ କୁଆଡେ ଗଲା ଅନାଲୋ ମତେ କଣ କିଲୋ ଅନେଇଛି ନାଇଁଲୋ ସେ ସେମିତି ଶୁଅନ୍ତି ଯାଉ ଏମିତି ଅନେଇକି ଶୁଛି ଆଉ ଯାଉ ଠାପଳେଇବା ଯା ଚୋର ଡାକୁନି ଆସିତେ ପିଲା ଉଠିଲା ଭଳିଆ ଡାକିବୁ ତୋରେ ଆସ୍ତେ ପ୍ରାଣନାଥ ଉଠି ପଡିବ ପ୍ରାଣନାଥ ଆଉ ଉଠ ଏଇଟା ଗେଲ ବସର ନା ବସର ଗେଲ ଗେଲ ଝିଅ ତାଙ୍କ ସାଙ୍ଗରେ ଏମିତି କଥା ହେବେ ନା ତୁ ଗଲୁ ଉଠେଇବୁ ଗଲୁ ଯା ନାଇଁଲୋ ଝିଅ ମତେ ମାରି ପକେଇବେ ନାଇଁ ଲୋ ଝିଅ ତତେ ମାରି ପକେଇବ ମତେ ଆଉ କଣ ଗେଲ କରିବ ତାହେଲେ ସେ ନିତ୍ୟ ବାଳରେ ମତେ ଦେଖିଲେ ମୁଠା ମାରିଦେବେ ମତେ ନିତ ବଳରେ ବଚେଇ ଦବ ବରେ ବ୍ରହ୍ମ ଚାପୁଡା କିଛି କହିବେନି ତମେ ଏବେ ବେପାରୀ ଆସୁଛନ୍ତି ବୋଲି କିଛି କହିବେନି ଜଜ ଏ ପ୍ରାଣନାଥ ଇଲୋ ମୁଁ ହେଇଟା କଣ ଡାକିଦେଲି କି ଦାଢି ଦେଖିକି ମାରି ଯାଉଛ ଧ କହୁ କହୁ ମାରି ଛୁଆ ପିଲା କିଛି ହେଇନି କଣ ମୋ ବିଶି ବାପା ଡାକ ମୋ ପୁଅ ନା ବିଶି ଏ ବିଶି ବାପା ଏ ଝିଅ ଏ ଯେଟା ଯିବା ଆସିବା କରୁଥିଲା ଆଉ ଯିବା ଆସିବା ଏମିତି କଣ କହୁଛି କିଲୋ ଆପେ ପୁଡି ଲାଗିଲେଣି ପ୍ରାଣେଶ୍ୱର କେନେ କଲନ୍ତରା କେନେଲୁ ଚାଇ ଦେଲ ମୁଖ ତୁମାରା ହେ ମୋ ପ୍ରାଣ ଧନ ଆଉ କି ଦେଖିବି ମୁଁ ଚନ୍ଦ୍ର ମାମୁଖ ଦାରୁଣ ବିରାଣୀ ଦେଲା ଏ ଦୁଃଖ ହୃଦ ସାଥିଲା ନ ଯାଇ ରହିଥିଏ ଭୁଲ ପ୍ରାଣ କେତେ ସାହିବି ଆଉ ওই পাতানা হে মন্দা বিধাতা পেট ছাড়ারে ঘোর কনে আইলি
साथिया tu bakal